ସଞ୍ଜୀବ କହିବ ମୋ ପୁଅ ଦେଖନ୍ତୁ ଗାଈ ଦିନ 11ଟା ହେଲାଣି ମକୁନି ବାବୁ ଆମର ଶୋଇଛନ୍ତି। ଆଉ ସଞ୍ଜୀବ କହିବ ମୋ ପୁଅ ଆସିବ ଆଉ ମୋ ମକୁନି ବାବୁ ଆସିବ ଆମ୍ବ ଗଛ ଜଗିବ କହିବ ଆମ୍ବ ଗଛ ଜଗିବ ମୋରି ମକୁନି ବାବୁ ଆମ୍ବ ଗଛ ଜଗିବ। ଆଉ ଆଉ ହେମନ୍ତ ଦାଇ କ'ଣ କହିବ କହିଲୁ? ହେମନ୍ତ ଦାଇ କହିବ ସରା ଭଉଣୀକି ଆମ ଖଟ ଉପରେ ଝୁଲୁଛି ଖଟ କରି ଭାଙ୍ଗି ହୋଇ ଆଉ ଆଉ ମୋ ବାବା ଆସିବ କହିବ ମୋ ମୁକୁନିକି କିଛି ଆଉ ମୁଖା କ'ଣ ଖାଇଲାଣି ନା ନାଇଁ ବାବୁ କହିବ ମୋ ପୁଅ କ'ଣ ଖାଇଲାଣି ନା ସଞ୍ଜୀବ କହିବ ମୋ ପୁଅକୁ ଦେବି ଆଉ ଗୋଟେ ବିସ୍କୁଟ ଖାଇବୁ ମୁକୁନି ଝିଅମାନେ ବିସ୍କୁଟ ଖାଇବୁ। ଆଉ ମୁକୁନି ଯିବ ଆମ୍ବ ଗଛ ଜଗିବ। ହଉ ଚାଲ ସଞ୍ଜୀବ ଘରକୁ ଚାଲ ଆମ୍ବ ଗଛ ଜଗିବ ଚାଲ ଆମ୍ବ ଗଛ ଜଗିବ ଆମ୍ବ ଗଛ ଜଗିବ ସଞ୍ଜୀବ ଘରକୁ ଚାଲ। ମୁକୁନି ଯିବ ଦିନ 10ଟା 11ଟା ପ୍ରାୟ 11ଟା ବାଜିଲାଣି 10ଟା 58 ମୁକୁନି ବାବୁ ଆମର ଶୋଇଛନ୍ତି। ମୁକୁନି ବାବୁ ଏଇଖା ଯିବେ ରହିଆ ଚାଲ ଛୋଟ ପତଙ୍ଗ ଏଇଆ ଚାଲ ଆଉ ମୁକୁନି ବାବୁ ସଞ୍ଜୀବ କହିବ ରେ ମୋରି ମୁକୁନି ବାବୁ ମୁକୁନି ବାବୁ ବାବୁ ସାହେବ ପୁରା ଶୋଇଛନ୍ତି। ବାବୁ ସାହେବ ଆସୁଛନ୍ତି ଟିକେ ବାବୁ ସାହେବ ଆସୁଛନ୍ତି ଦେଖ ବାବୁ ସାହେବ ଏଇକା ଝାଡ଼ା ଯିବ ଉଠ ଝାଡ଼ା ଯିବ ଚାଲ ବାବୁ ସାହେବ ପୁରା 10ଟା ହେଲାଣି ପୁରା କହୁଛନ୍ତି ମୋବାଇଲ ଦେଖିବେ। ବାବୁ ସାହେବ ପୁରା ପେଲି ପକଉଛନ୍ତି ବାବୁ ସାହେବ ପୁରା ଶୋଇଛନ୍ତି। ବାବୁ ସାହେବ କିଛି କୁହ ବାବୁ ସାହେବ ଛୋଟ ବାବୁ ସାହେବ ଛୁଆ ବାବୁ ସାହେବ ଗେଲା ବାବୁ ସାହେବ ଛୋଟ ବାବୁ ସାହେବ ମାରୁଛନ୍ତି ମୋବାଇଲ କି ଭାଙ୍ଗିଦେବେ ବୋଲି କହୁଛନ୍ତି। ଆଉ ସଞ୍ଜୀବ ମୋ ପୁଅ ଗୋଟେ ବିସ୍କୁଟ ଚୁଡ଼ା ଆଉ ଟିକେ ସଞ୍ଜୀବ ମୋ ପୁଅ ଗୋଟେ ଆମ୍ବ ଗଛ ଟିକେ ଜଗିବ ସେ ସବୁ ନେଇଯାଆନ୍ତି ମକୁନି ଯିବ ଆମ୍ବ ଜଗିବ ହେମନ୍ତ ଜଗିବ ଇଏ ସରା ଭଉଣୀକା ଆମ୍ବ ଜଗିବ ନା ଆମ୍ବ ଆକୁ ଜଗିବ। ହେମନ୍ତ କହିବ ସରା ଭଉଣୀକି ଗଲା ଆମ୍ବ ଗଛ ଜଗିବାକୁ ଇରେ ମୁକା ଆମ୍ବ ଗଛ ଜଗିବୁ ଯା ଆମ୍ବ ଗଛ ଜଗିବୁ ଯା ଆମ୍ବ ବାଇରେ କିଏ କାଲି ନେଇଯିବେ ଛୋଟ ଆମ୍ବ କାରିକି ନେଇଯିବେ।